ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଜିକାଲ୍ ଫ୍ଲେଭର୍ସକୁ ଆପଣଙ୍କୁ ସ୍ୱାଗତ। ଆଜିର ରେସିପି ମାଛ ମହୁର ବା ମୁଢ଼ି ଘାଣ୍ଟ। ସେଥିପାଇଁ ମୁଁ ପ୍ରେସର କୁକରରେ 1 କପ୍ ବୁଟ ଡାଲିରେ କିଛି ଆଳୁ, ସାରୁ ଓ ବଡ଼ ଆଳୁକୁ ନେଇଯାଇଛି। ସେଥିରେ ଲୁଣ, ହଳଦୀ ଆଉ 1 କପ୍ ପାଣି ଦେଇ ମୁଁ 3ଟା ସିଟି ଦେଇ ସିଝେଇ ନେଇଛି। ଏବେ ମୁଁ ପ୍ୟାନ୍ରେ ସୋରିଷ ତେଲ ଗରମ କରି ସେଥିରେ 1 ଶୁଖିଲା ଲଙ୍କା, ଛୋଟ ଅଳେଇଚ, ଖଣ୍ଡେ ଡାଲଚିନି ଆଉ ଜିରାକୁ ଫୁଟେଇ ନେଉଛି। ଏଥିରେ ଏବେ କଟା ପିଆଜ ଦେଇ ଭାଜି ନେବା। ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇ କଷି ନେବା। ଲୁଣ ଆଉ ହଳଦୀ ବି ଏଇଠି ଦେଇଦେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇ ଭଲ ଭାବରେ କଷି ନେବା। ମସଲା ଟିକେ କଷି ହେଇଗଲେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ କଷି ନେବା। ଏବେ ସେଥିରେ ଟମାଟୋକୁ ଦେଇ ତାକୁ ଆଉ ଟିକେ କଷି ନେବା। ମସଲା କଷି ହେଇଗଲେ ସେଥିରେ ଗରମ ମସଲା ଗୁଣ୍ଡ ଦେଇ ଏବଂ ଭଜା ମାଛକୁ ପକାଇ ତାକୁ ଭଲ ଭାବରେ କଷି ସେଥିରେ ସିଝେଇ ରଖିଥିବା ବୁଟ ଡାଲିକୁ ପକାଇ ଟିକେ ସମୟ ଫୁଟେଇ ନେବା। ଉପରେ ଧନିଆ ପତ୍ର ଦେଇ ଗାର୍ନିସିଂ କରିନେବା।